ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶୋଚନୀୟ ଭାବେ ପରାସ୍ତ ହେବା ପରେ ଭାରତୀୟ ଦଳକୁ ଚ୍ୟାଲେଞ୍ଜ କରି ସାଣ୍ଟୋଙ୍କ ବିବାଦୀୟ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଭାରତଠାରୁ ପରାସ୍ତ ହେବା ପରେ ବାଂଲାଦେଶ ଦଳର ଅଧିନାୟକ ଭାରତୀୟ ଦଳକୁ ଚ୍ୟାଲେଞ୍ଜ କରି ଏକ ଏଭଳି ବୟାନ ଦେଇଛନ୍ତି, ଯାହା ଶୁଣିଲେ ଆପଣମାନେ ବାଂଲାଦେଶ ଦଳର ଅଧିନାୟକଙ୍କ ଏଭଳି ବୟାନ ପାଇଁ ଘୃଣା କରିପାରନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ମଧ୍ୟ ଅଧିନାୟକ ସାଣ୍ଟୋ ଭାରତୀୟ ଦଳକୁ ନେଇ ମିଡିଆ ଆଗରେ ଏକ ବହୁତ ବଡ଼ ବୟାନ ଦେଇ ଆମେ ଭାରତକୁ ଏହି ଟେଷ୍ଟ ସିରିଜରେ 2-0 ବ୍ୟବଧାନରେ ପରାସ୍ତ କରିବୁ ବୋଲି କହିଥିଲେ। କିନ୍ତୁ ଫଳାଫଳ ଆପଣମାନେ ପ୍ରାୟ ସବୁ ଦର୍ଶକମାନଙ୍କୁ ଜଣାଥିବ। ସବୁ ଭାରତୀୟ ଦର୍ଶକ ବାଂଲାଦେଶର ଏହି ପରାଜୟ ପରେ ଅଧିନାୟକ ସାଣ୍ଟୋଙ୍କ ମଜାକ ଉଡ଼ାଇଛନ୍ତି। ତେବେ ପ୍ରଥମ ଟେଷ୍ଟରେ ପରାସ୍ତ ହେବା ପରେ ଅଧିନାୟକ ନଜମୁଲ ହୁସେନ ସାଣ୍ଟୋ ପୁଣି ଥରେ ମିଡିଆ ଆଗରେ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯାହା ଶୁଣିଲେ ଆପଣମାନଙ୍କୁ ଝଟକା ଲାଗିପାରେ। ତେବେ ସାଣ୍ଟୋ ମିଡିଆ ଆଗରେ ଦେଇଥିବା ସେହି ବୟାନ କ'ଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ସତରେ ହୃଦୟରୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତ ଶର୍ମା ଏବଂ ସାଣ୍ଟୋଙ୍କ ମଧ୍ୟରୁ କିଏ ସବୁଠୁ ଭଲ ଅଧିନାୟକ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ପୂର୍ବରୁ ମିଡିଆ ଆଗରେ ବାଂଲାଦେଶ ଦଳର ଅଧିନାୟକ ସାଣ୍ଟୋ ଭାରତୀୟ ଦଳକୁ ଭାରତରେ 2-0 ବ୍ୟବଧାନରେ ପରାସ୍ତ କରିବୁ ବୋଲି କହିଥିଲେ। ଚେନ୍ନାଇରେ ଖେଳାଯାଇଥିବା ସିରିଜର ପ୍ରଥମ ମ୍ୟାଚ୍ରେ ହିଁ ବାଂଲାଦେଶ ଭାରତଠାରୁ 280 ରନ୍ ବ୍ୟବଧାନରେ ଶୋଚନୀୟ ଭାବରେ ପରାସ୍ତ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ଭାରତୀୟ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ତେବେ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଭାରତୀୟ ଦଳକୁ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇ ବାଂଲାଦେଶର ଅଧିନାୟକ ବହୁତ ଖୁସି ଥିଲେ। କିନ୍ତୁ ଯୁବ ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲ ଏବଂ ଦଳର ଅଭିଜ୍ଞ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଚମତ୍କାର ଶତକୀୟ ଇନିଂସ ବଳରେ ଭାରତ ତାର ପ୍ରଥମ ଇନିଂସରେ 376 ରନ୍ର ଏକ ବିଶାଳ ସ୍କୋର କରିଥିଲା। ତେବେ ବାଂଲାଦେଶ ତାର ପ୍ରଥମ ଇନିଂସରେ ମାତ୍ର 149 ରନ୍ରେ ସୀମିତ ରହିଯାଇଥିଲା। ପରେ ଭାରତ ତାର ଦ୍ୱିତୀୟ ପାଳିରେ ଯୁବ ଖେଳାଳି ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ଙ୍କ ଶତକୀୟ ଇନିଂସ ବଳରେ 4 ୱିକେଟ୍ ବିନିମୟରେ 287 ରନ୍ କରି ପାଳି ଘୋଷଣା କରିଥିଲା ଏବଂ ବାଂଲାଦେଶ ସମ୍ମୁଖରେ 515 ରନ୍ର ଏକ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ ପିଛା କରି ବାଂଲାଦେଶ ମାତ୍ର 234 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା ଏବଂ ଭାରତଠାରୁ 280 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ଅଧିନାୟକ ସାଣ୍ଟୋ ବାଂଲାଦେଶ ପାଇଁ ସର୍ବାଧିକ 82 ରନ୍ର ପାଳି ଖେଳିଥିଲେ। ଭାରତ ଓ ବାଂଲାଦେଶ ମଧ୍ୟରେ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 27 ତାରିଖ ଶୁକ୍ରବାର ଠାରୁ କାନପୁରଠାରେ ଖେଳାଯିବ। କିନ୍ତୁ ବାଂଲାଦେଶ ଦଳର ଅଧିନାୟକ ସାଣ୍ଟୋ ପୁଣି ଭାରତୀୟ ଦଳକୁ ଚ୍ୟାଲେଞ୍ଜ କରି ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଦଳକୁ ଚ୍ୟାଲେଞ୍ଜ କରି ସାଣ୍ଟୋ ମିଡିଆ ଆଗରେ କହିଥିଲେ ଯେ ଭାରତ ଏକ ବହୁତ ବଡ଼ ମଜବୁତ ଦଳ। ଭାରତକୁ ଭାରତରେ ହରାଇବା ଏତେ ସହଜ ନୁହେଁ। ଆମେ ଭାରତକୁ ଭାରତରେ 2-0 ବ୍ୟବଧାନରେ ପରାସ୍ତ କରିବାର କ୍ଷମତା ରଖୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆମେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଯାଇଥିଲୁ। କିନ୍ତୁ କାନପୁରଠାରେ ଖେଳାଯିବାକୁ ଥିବା ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଆମେ ଭାରତକୁ ଶୋଚନୀୟ ଭାବେ ପରାସ୍ତ କରିବୁ ଏବଂ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମିଳିଥିବା ପରାଜୟର ପ୍ରତିଶୋଧ ନେବୁ। ମୁଁ ଶୃଙ୍ଖଳା ଆରମ୍ଭ ପୂର୍ବରୁ ଭାରତକୁ 2-0 ବ୍ୟବଧାନରେ ପରାସ୍ତ କରିବୁ ବୋଲି କହିଥିଲି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଆମେ ଭାରତଠାରୁ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଥିଲୁ। କିନ୍ତୁ ଏହି ଦ୍ୱିତୀୟ ଟେଷ୍ଟରେ ଆମେ ଭାରତକୁ ପରାସ୍ତ କରିବା ସହିତ ଶୃଙ୍ଖଳାକୁ 1-1 ବ୍ୟବଧାନରେ ଶେଷ କରିବୁ। ଆମ ଦଳର ସବୁ ଖେଳାଳି ବହୁତ ଭଲ ଫର୍ମରେ ଅଛନ୍ତି। ଆମେ ପାକିସ୍ତାନକୁ ପାକିସ୍ତାନରେ 2-0 ବ୍ୟବଧାନରେ ପରାସ୍ତ କରି ଆସିଥିଲୁ। ଆମର ସବୁ ଖେଳାଳିଙ୍କ ମନୋବଳ ବହୁତ ଭଲ ରହିଛି। ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ ପରାସ୍ତ ହେବା ପରେ ଭାରତକୁ ଦ୍ୱିତୀୟ ଟେଷ୍ଟରେ ଯେଭଳି ପରାସ୍ତ କରିପାରିବୁ, ସେଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଛୁ। ପ୍ରଥମ ମ୍ୟାଚ୍ରେ ଭାରତୀୟ ପାଣିପାଗ ସହିତ ଖେଳିବା ପାଇଁ ଆମ ଦଳର ଖେଳାଳିମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାର ଫାଇଦା ଭାରତୀୟ ଦଳର ବୋଲରମାନେ ଉଠାଇଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ତାହାର ପୁନରାବୃତ୍ତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶର ଅଧିନାୟକ ସାଣ୍ଟୋ ଦେଇଥିବା ବୟାନ ମୁତାବକ ବାଂଲାଦେଶ କ'ଣ ଭାରତକୁ ଏହି ଦ୍ୱିତୀୟ ଟେଷ୍ଟରେ ପରାସ୍ତ କରିପାରିବ, ନା ପୁଣି ଭାରତଠାରୁ ବାଂଲାଦେଶକୁ ଶୋଚନୀୟ ଭାବରେ ପରାସ୍ତ ହେବାକୁ ପଡ଼ିବ? ଦୟାକରି ଆପଣମାନଙ୍କ ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।